ବର୍ଷାରେ ବୁଡ଼ିଲା ରାଜଧାନୀ। ଆମେ ଏଇଥିପାଇଁ କହୁଛୁ ତାର ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଆମେ ଦେଖାଇବୁ। ଆମେ ଦେଖାଉଛୁ ଭୁବନେଶ୍ୱର ଇସ୍କନ ମନ୍ଦିର ପରିସରର ଦୃଶ୍ୟ। ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଛି ଏବଂ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଇସ୍କନ ମନ୍ଦିର ବା ନୟାପଲ୍ଲୀ ରାସ୍ତା, ଯେଉଁଠି କି ସାମାନ୍ୟ ବର୍ଷା ହେଲେ ପ୍ରତି ବର୍ଷ ଏଇଠି ପାଣି ଜମେ ଏବଂ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଆଉ ଇଏ ହେଉଛି ଆଜିର ଦୃଶ୍ୟ, ଯେଉଁଟାକି ବର୍ତ୍ତମାନ ଯେଉଁ ଟିକିଏ ସାମାନ୍ୟ 10 ରୁ 15 ମିନିଟ୍ ବର୍ଷା ହୋଇଛି ନା ନାହିଁ, ଆଉ ଏଠି ବର୍ଷା କେଉଁଭଳି ଭାବରେ ପାଣି ଜମିଛି ଏବଂ କେଉଁଭଳି ଅବସ୍ଥାରେ ଲୋକଙ୍କର ଗାଡ଼ି କଥା କୁହନ୍ତୁ, କାର୍ କଥା କୁହନ୍ତୁ, ବସ୍ ମଧ୍ୟ ଅଟକି ରହିଛି। ଆପଣ ଦେଖୁଥିବେ ଅନେକ ଗାଡ଼ି, ଏଠି କାର୍ ମଧ୍ୟ ଭାସୁଛି କହିଲେ ଚଳିବ, କାହିଁକିନା ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସ୍ମାର୍ଟ ସିଟି ଭୁବନେଶ୍ୱର ନାମରେ ନାମିତ ହୋଇଛି, କିନ୍ତୁ ସ୍ମାର୍ଟ ସିଟିର ବିକଳ ଚିତ୍ର ହେଉଛି ଇଏ, ସ୍ମାର୍ଟ ସିଟିର ଅସଲ ଚିତ୍ର ହେଉଛି ଇଏ, ଯେଉଁଟାକି ସାମାନ୍ୟ ବର୍ଷା ହେଲେ ପାଣି ଜମେ ଆଉ ଲୋକମାନେ ରାଜଧାନୀ ବାସିନ୍ଦା ହିଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଆଉ ଦେଖୁଥିବେ ଇଏ ହେଉଛି NS ନୟାପଲ୍ଲୀ NS, ଆଉ ସେଇଠିକି ଯିବା, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା, କାହିଁକିନା ସେମାନେ ହିଁ ଫଟୋ ଉଠାଉଛନ୍ତି, ସେମାନେ ହିଁ ଦେଖୁଛନ୍ତି ରାଜଧାନୀର ଅସଲ ଚିତ୍ର, କାହିଁକିନା ଭୋଟ ଦେଇକି ମେୟର ଚୟନ କରିଛନ୍ତି, ରିସେଣ୍ଟଲି ମେୟର ଚୟନ କରିଛନ୍ତି। ଆଜ୍ଞା ଭାଇ, ସ୍ମାର୍ଟ ସିଟି, ସ୍ମାର୍ଟ ସିଟିର ଅସଲ ଦୃଶ୍ୟ ମୋତେ କିନ୍ତୁ ଏଇଟା ଠିକ୍ ଲାଗୁନି, କାହିଁକିନା ଇଏ ବିଗତ ଇଏ ଏବେକା ସମସ୍ୟା ନୁହେଁ, ଏ ବହୁ ଦିନର ସମସ୍ୟା ଲାଗି ରହିଛି। କିନ୍ତୁ ସରକାରକୁ ଅନୁରୋଧ କରୁଛି, ଯେଉଁଭଳିଆ ଲୋକ ହଇରାଣ ହେଉଛନ୍ତି, ବର୍ତ୍ତମାନ ଗୋଟେ ବସ୍ ଆଉ 2-4ଟି କାର୍ ବି ବୁଡ଼ି ରହିଛି, ଠିକ୍ ଲାଗୁନି। କିନ୍ତୁ ସରକାରକୁ ଏଇଟାକୁ ଲୋକଲୋଚନକୁ ତ ଆସିଲାଣି ବହୁତ ସମୟ, କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛି ଯେ ଶୀଘ୍ର ଶୀଘ୍ର ଏହାର ପଦକ୍ଷେପ ନିଅନ୍ତୁ, ଏଭଳି ସମସ୍ୟା ଯେମିତି ଆଗକୁ ଦେଖା ନଯାଉ। ନିହାତି ଭାବରେ, କାହିଁକିନା ସାଧାରଣ ବର୍ଷା ହେଲେ ଯଦି ଏଭଳି ଅବସ୍ଥା ହେଉଛି ତାହେଲେ ଯେତେବେଳେ ଲଗାଣ ବର୍ଷା ଲାଗି ରହିବ, କାହିଁକିନା ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ଆଗକୁ ମଧ୍ୟ ହେବ, ଯେଉଁଥିପାଇଁ କି ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ, କାହିଁକିନା ଇଏ ହେଉଛି ସାଧାରଣ ଇସ୍କନ ମନ୍ଦିରର ଦୃଶ୍ୟ। ଆଉ ବସ୍ତି ବାସିନ୍ଦା ବା ତଳିଆ ଅଞ୍ଚଳର କଥା ଯଦି କହିବା, କ'ଣ ହେଉଥିବ ଅବସ୍ଥା, ନୟାପଲ୍ଲୀ ଆଉ ଭୁବନେଶ୍ୱର କଥା ଯଦି କୁହାହୁଏ, ନୟାପଲ୍ଲୀ ହେଉଛି ତା'ର ମୁଖ୍ୟ, ଯଦି ମୁଖ୍ୟ ରାସ୍ତାରେ ଏଭଳି ଅବସ୍ଥା, ତେବେ ଅନ୍ୟ ତଳିଆ ଅଞ୍ଚଳ କଥା କୁହନ୍ତୁ ବା ଅନ୍ୟ ଅଞ୍ଚଳମାନଙ୍କରେ କେମିତିଆ ଦୃଶ୍ୟ ହେଉଥିବ, ଇଏ ହେଉଛି ସ୍ମାର୍ଟ ସିଟିର ଅସଲ ଚିତ୍ର, ଯେଉଁଟାକୁ ଦେଖିଲେ ଲୋକମାନେ ରାଜଧାନୀ ବାସିନ୍ଦା ହିଁ କହୁଛନ୍ତି, କେମିତି ରାଜଧାନୀ ବାସିନ୍ଦା ହିଁ କହୁଛନ୍ତି କି କେଉଁଭଳି ସ୍ମାର୍ଟ ସିଟି। ଆଜ୍ଞା, ସ୍ମାର୍ଟ ସିଟି ଭୁବନେଶ୍ୱର, ଦେଖନ୍ତୁ ପାଣି କ'ଣ କରିବା, ଇଏ ତ ଆମ ଭୁବନେଶ୍ୱରର ସବୁ। ଆଜ୍ଞା, ଆଉ କ'ଣ କହିବା, ସମାଧାନ ଦରକାର, ନହେଲେ ଆମେ କହିବା କେମିତି, ଗାଡ଼ି ମଟର ଯିବା ଆସିବା ପୁରା ବନ୍ଦ, ବ୍ରେକ୍ ସବୁ, ଆଉ ଏଥିରେ ଯିଏ ସର୍ଭିସ୍ କରୁଛି, ଯିଏ ପାଠ ଯୋଜନା ହେଲେ କ'ଣ କାର୍ଯ୍ୟରେ ଲାଗୁନି, ଯୋଜନା ଯୋଜନା ବାଟରେ ରହୁଛି, ଆଉ କ'ଣ କରିବା ଆମେ ସବୁ, କ'ଣ କହିଲେ, ସେଇଟା ତ ଏଇଟା ଆପଣ ଆଖି ଆଗରେ ସେଇଟା ପ୍ରମାଣ ଦେଖାଯାଉଛି, ବେଙ୍ଗ ମୁତିଲେ ପାଣି, ଆମେ କ'ଣ କହିବା। ହଉ ଠିକ୍ ଅଛି ମ୍ୟାଡ଼ାମ, ନିହାତି ଭାବରେ ଯେଉଁ କଥା କୁହାଯାଉଛି, ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳ ଦୃଶ୍ୟ। ଆଉ ସବୁ ବର୍ଷ ପ୍ରତିବର୍ଷ ଯେତେବେଳେ ବର୍ଷା ଦିନ ଆସେ, ତା ପୂର୍ବରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଏ, ମେୟର ଆସିକି ଯେଉଁ ପରିଦର୍ଶନ କରିଥିଲେ କିଛି ଦିନ ପୂର୍ବରୁ, କେଉଁଭଳି ଭାବରେ ଜଳ ନିଷ୍କାସନ ହେବ, କେଉଁଭଳି ଭାବରେ ପାଣି ଜମିବ ନାହିଁ, ତା ନେଇ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବ୍ୟବସ୍ଥା ବ୍ୟବସ୍ଥା ବାଟରେ ରହିଲା, କେବଳ ନାଁକୁ ମାତ୍ର ବ୍ୟବସ୍ଥା, ଆଉ ଯେଉଁଭଳି ସମସ୍ୟା ପୂର୍ବରୁ ହେଉଥିଲା ଏବେ ମଧ୍ୟ ସେହି ସମସ୍ୟା ଦେଇ ଗତି କରୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁ, ଅର୍ଗସ ନ୍ୟୁଜ୍।